ଏବେ ଦେଖନ୍ତୁ ଡିସି ମୋଟର ଥିଲା। ତାଙ୍କର କାଠଟା ଦେଖିନା ମତେ ହେଲ୍ପ କରିବାକୁ ଇଚ୍ଛା ହେଲା, କିନ୍ତୁ ନା ମୁଁ ଏବେ ହାର୍ଡୱାର କରିବା ଛାଡ଼ି ଦେଇଛି। ତ ସେଇଟା ପାଇଁ ସ୍ମାର୍ଟ ୱାର୍କ କରିବା ପାଇଁ ମୁଁ ମୋ ଟ୍ରେଜର ଏରିଆକୁ ଗଲି। ଯାଇକି ଦେଖନ୍ତୁ ଯୋଉ ଡିସି ମୋଟର ଥିଲା ମୋ ପାଖରେ, ଯୋଉଟା ଗିୟର ବାଲା, ଯୋଉଟା କି ସ୍ଲୋ ହେଇପାରିବ, ତ ସେଇଟା ମୋର ଦରକାର ଥିଲା। ତ ଏଠୁ ମୁଁ ନା ଗୋଟେ ପୁରା ପ୍ରୋସେସ ଦେଖେଇଦେବି ଆପଣଙ୍କୁ, କେମିତି ମୁଁ ଗୋଟେ କାଠଟା ବନେଇଛି। ଫୁଲ ପ୍ରୋସେସ ଦେଖେଇଦେବି। ଓକେ, ତ ଲେଟ୍ସ ଷ୍ଟାର୍ଟ। ଲାଗିଥିଲା କଣ କରୁଛି ଯେ ସିଏ କିଛି ଜଣା ଆଜ୍ଞା ପଡୁନି।